ହାଏ ଫ୍ରେଣ୍ଡସ୍, ରିଙ୍କି ପିଣ୍ଟି ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଟିପ୍ସ କହିବି। ସେ ଟିପ୍ସଟି ହେଲା ମାନେ ଗୋଇଠି ଫଟାରୁ କେମିତି ଆପଣ ଘରୋଇ ଉପାୟରେ କିପରି ଗୋଇଠି ଫଟାକୁ ଦୂର, ମାନେ ଭଲ କରିପାରିବେ। ସାଧାରଣତଃ ଶୀତ ଦିନରେ ସମସ୍ତଙ୍କର ଗଇଁଠି ଫାଟିଥାଏ। ସେତେ ଗଇଁଠି ଫାଟିବା ଦ୍ୱାରା କଷ୍ଟ ବି ଅନୁଭବ ହୋଇଥାଏ। କେତେକ ଲୋକଙ୍କର ଅତ୍ୟଧିକ ଫାଟିବା ଦ୍ୱାରା ରକ୍ତ ବି ବାହାରିଥାଏ। ସେଥିପାଇଁ ଲୋକ ମାନେ ଡକ୍ଟରଙ୍କୁ, କେତେ ଲୋକ ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତି, ଆଉ କେତେ ଲୋକ ଲୋସନ୍ ଆଣି ବ୍ୟବହାର କରିଥାନ୍ତି। ତଥାପି ଲୋକଙ୍କର ଭଲ ହୋଇନଥାଏ। କିଛିଟା ଭଲ ହେଇଥାଏ, କିଛିଟା ଭଲ ହୋଇନଥାଏ। କିନ୍ତୁ ଆପଣ ଘରୋଇ ଉପାୟରେ କିପରି ଗୋଇଠି ଫଟା ଦୂର କରିପାରିବା, ତାହେଲେ ଆମେ ଆପଣଙ୍କୁ କହୁଛେ। ପ୍ରଥମେ ଆପଣଙ୍କ ଘରେ ନଡ଼ିଆ ତେଲ ଥିବ ନିଶ୍ଚିତ। ଆପଣ ସେ ନଡ଼ିଆ ତେଲକୁ ଉଷୁମ କରି ଆପଣ ଗୋଇଠିରେ, ଫଟା ଯେଉଁ ଗୋଇଠିରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଗଇଁଠି ଫଟା ନିଶ୍ଚୟ ଭଲ ହେଇଯିବ। ତାପରେ ହେଲା, ଆପଣ ଗରମ ପାଣି, ଉଷୁମ ପାଣିରେ ଲୁଣ ପକାଇ 15ରୁ 20 ମିନିଟ୍ ଆପଣ ଗୋଡ଼କୁ ବୁଡ଼ାଇ ରଖନ୍ତୁ। ତାପରେ ଆପଣ ତାକୁ ସାମ୍ପୁ ପକାଇ ସ୍କ୍ରବିଂ କରନ୍ତୁ। ସ୍କ୍ରବିଂ କଲା ପରେ ତାପରେ ଆପଣ ତାକୁ ଭଲ ଭାବରେ ପୋଛି ଦିଅନ୍ତୁ। ପୋଛି ଦେଲା ପରେ ଉଷୁମ ନଡ଼ିଆ ତେଲକୁ ସେଇଠି ମାଲିସ କରନ୍ତୁ। ଦେଖିବ, ଆପଣଙ୍କ ଗଇଁଠି ମାନେ ଗଇଁଠି ମାନେ ଫଟା କିଛି କିଛିଟା ମାତ୍ରାରେ ଦୂର ହେଇଯିବ। ସେହିପରି ଆପଣ ଏକ ବାଲ୍ଟି ପାଣିରେ ମହୁ ମିଶାନ୍ତୁ। ଦଶ ଦଶ 5 6 ଟୋପା ମହୁ ପକାନ୍ତୁ ଗୋଡ଼ ଓ ଗୋଡ଼ର ଗଇଁଠିକି ଗୋଡ଼କୁ ବୁଡ଼େଇ ରଖନ୍ତୁ। ଦେଖିବେ, ତାପରେ କିଛି ତାକୁ ପୋଛି ଦିଅନ୍ତୁ। ତାପରେ ତାକୁ ଉଷୁମ କରି ଥିବା ନଡ଼ିଆ ତେଲକୁ ଲଗାଇ ଦିଅନ୍ତୁ। ଦେଖିବେ, ଆପଣ ଗଇଁଠି ଫଟା ନିଶ୍ଚୟ ଭଲ ହେଇଯିବ। ସେହିପରି ରାତିରେ ସବୁବେଳେ ଶୋଇଲା ବେଳେ ପାଦକୁ ଧୋଇକି ନଡ଼ିଆ ତେଲ ଲଗାଇକି ଶୁଅନ୍ତୁ ଆଉ ମୋଜା ପିନ୍ଧିକି ଶୁଅନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଗଇଁଠି ଫଟା ଭଲ ହେଇଯିବ। ଆପଣ ଏଇ କିଛିଟି ଉପାୟ ଅବଲମ୍ବନ କରନ୍ତୁ। ଦେଖନ୍ତୁ, ଆପଣ ଏଇ ଘରୋଇ ଉପାୟରେ ଆପଣ ବିନା ପଇସାରେ ଆପଣଙ୍କ ଗଇଁଠି ଫଟା ଭଲ ହେଇଯିବ। ଆପଣଙ୍କୁ କଷ୍ଟ ବି ଅନୁଭବ ହେବନି ଆଉ ସହଜ ଉପାୟରେ କିପରି ଭଲ ହେଇଯାଇପାରିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ଟିପ୍ସ କରିବି। Bye bye.